ହେଲାନି କି 1 ମାର୍କରେ କି 2 ମାର୍କରେ ଏମିତି ସବୁ ରହିଗଲେ କି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଇଥିଲେ ଆମ ଭଳିଆ, ଆଉ ତ ଯେଉଁମାନେ ଆମଠୁ ବହୁତ ବଡ଼ ଭାଇ ଭଉଣୀ ମାନେ ସେମାନଙ୍କର ତ ବହୁତ ସାରା ଏକ୍ସପିରିଏନ୍ସ ହେଇଯିବଣି ଯେ ଆକ୍ଚୁଆଲି କ'ଣ କରିବା, କ'ଣ କେମିତି ହ୍ୟାଣ୍ଡେଲ୍ କରିବା ସିଚୁଏସନ୍। ସେ ଗୋଟେ ଏକ୍ଜାମ୍ ନହେଲା ତ ତାପରେ ସିଚୁଏସନ୍ କେମିତି କ'ଣ ହ୍ୟାଣ୍ଡେଲ୍ କରିବା। ବଟ୍ ଯେଉଁମାନଙ୍କର ନୂଆ ଦେଉଥିଲେ ଫାର୍ଷ୍ଟ ଟାଇମ୍ ଦେଉଥିଲେ ହେଲାନି, ତ ସେମାନେ ପୁରା ସରପ୍ରାଇଜ୍ ହେଇଯାଇଥିଲେ କି ଯେ କ'ଣ ହେଲା 1 ମାର୍କ ରହିଲି କି 2 ମାର୍କ ରହିଲି। ଯେମିତିକି ମୁଁ ବି 2 ମାର୍କରେ ରହିଛି ଆପଣମାନଙ୍କ ଭଳି। ମୁଁ ସିନା ଆସିକି ଏଠି ସଜେସନ୍ ଦେଉଛି, କିନ୍ତୁ ମୁଁ ବି ଆପଣଙ୍କ ଭଳିଆ 2 ମାର୍କରେ ହିଁ ରହିଯାଇଛି, ଯାହାର ବି ଯେଉଁମାନେ ଅଛନ୍ତି। ଆଗକୁ ତ ବହୁତ ସାରା ଏକ୍ଜାମ୍ ଅଛି, ତ ଟେନସନ୍ ନାହିଁ। ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ପୁଣି ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ବହୁତ ସାରା ଏକ୍ଜାମ୍ ଆସୁଛି, ନୋଟିଫିକେସନ୍ ବି ଆସିଲାଣି ଏଠି ସବୁଥିରେ, ଆପଣମାନେ ଦେଖୁଥିବେ। ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ଓଡ଼ିଶା ସ୍ପେସିଫିକ୍ ଗୋଟେ ଆପଣ ପ୍ରିପାରେସନ୍ ଯଦି ଓଡ଼ିଶା ସ୍ପେସିଫିକ୍ କରିବା ପାଇଁ ତ କରନ୍ତୁ। ଯଦି ଓଡ଼ିଶା ସ୍ପେସିଫିକ୍ କରିବାର ନାହିଁ, ଆପଣମାନେ ଚାହିଁଲେ ଡାଇରେକ୍ଟ SSC CGL ପ୍ରିପାରେସନ୍, ମାନେ ତା'ର ମ୍ୟାଥ୍, ତା'ର ରିଜନିଂ, ତା'ର ଇଂଲିଶ, ତା'ର ସବୁକିଛି, ତା'ର GK ବି ପ୍ରିପେୟାର କରନ୍ତୁ। ୱିଥ୍ ତା ସହିତ ଯଦି କହୁଛି କି ଯଦି ସ୍ପେସିଫିକ୍ ନାହିଁ, ଯଦି ଆପଣଙ୍କର ସ୍ପେସିଫିକ୍ ନାହିଁ ଯେ ହଁ OWL CGL କରିବାର ଅଛି କି ନହେଲେ ଓଡ଼ିଶାରେ ହିଁ ଏକ୍ଜାମ୍ କରିବାର ଅଛି, ଯଦି ସେମିତି କିଛି ସ୍ପେସିଫିକ୍ ନାହିଁ ତ ଡାଇରେକ୍ଟ ଆପଣମାନେ SSC CGL ପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ତା ସହିତ ଆପଣମାନେ କ'ଣ କରିବେ, କିଛିଟା ବହି ମୁଁ ଆପଣଙ୍କୁ ଦେଖାଉଛି, ସେଗୁଡ଼ା ସବୁ ଫଲୋ କରନ୍ତୁ। ଯେମିତିକି ହେଇଗଲା, ଏଇଟା ହେଲା ଓଡ଼ିଆ ବହି, ଯେମିତି ସାରସ୍ୱତ ବ୍ୟାକରଣ। ଏଇଟା ଅନଲାଇନ୍ ମାତ୍ର 180 କି 190 ପାଖାପାଖି ଆସୁଛି। ହଁ 180 190 ଆସୁଛି। ତ ଆପଣମାନେ ଏଇଟା ବି ସବୁଦିନ ଘଣ୍ଟାଟେ ଲେଖା ପଢ଼ୁଥାନ୍ତୁ। ଗୋଟେ ଚାପ୍ଟର କରିକି ସବୁଦିନ ପଢ଼ନ୍ତୁ। ତା ସହିତ ଗୋଟେ ରିଭାଇଜ୍ କରିବା ପାଇଁ ଏମିତି ଗୋଟେ ବହିଟେ କିଣି ଦିଅନ୍ତୁ ହେଲା। ତା ସହିତ ବହିଟେ ଗୋଟେ କିଣି ଦିଅନ୍ତୁ ଯେଉଁଥିରେ କି ସବୁ ଟାଇପ୍ର ମାନେ MCQ ଥିବ। ଓକେ, ଦେଖାଯାଉଛି ପାଖରେ ସବୁ MCQ ଥିବ ହେଲା। ବହୁତ ସାରା MCQ ଥିବ ଯେଉଁଟାରେ ଆପଣଙ୍କର ଓଡ଼ିଆ ହେଇଯିବ। ବାକି ଓଡ଼ିଶା ପାଇଁ ଷ୍ଟେଟ୍ ଅଛି ତ ଭଲ କଥା, ନହେଲେ ଲକ୍ଷ୍ୟ ଓଡ଼ିଶା GK ଆଣିଦିଅନ୍ତୁ ଆଡ଼ାର, ସେଇଟା ବି ଭଲ ମିଳିଯିବ ଓଡ଼ିଶା ପାଇଁ। ଆଉ ଯେଉଁମାନେ ବାକି ପଲିଟି ପାଇଁ ତ MLOX ବି ମିଳୁଛି, ବଟ୍ ଏତେ ତ ପଢ଼ିବା ଦରକାର ନାହିଁ। ଆଉ ଇଂଲିଶ ପାଇଁ ଗୋଟେ କାମ କରନ୍ତୁ, ଦେଖୁଛି ଆପଣଙ୍କୁ ଇଂଲିଶ ପାଇଁ ରାନୀ ଆମର ଏ ବୁକ୍ଟା ନେଇକି ଆସନ୍ତୁ ହେଲା। ଏଇଥିରୁ ପଢ଼ନ୍ତୁ ସବୁଦିନ। ଗ୍ରାମାର ଫାର୍ଷ୍ଟ କମ୍ପ୍ଲିଟ୍ କରନ୍ତୁ, ଗ୍ରାମାର ତାପରେ ମୋକୁ ଆପଣମାନେ ଡେଲି ଗୋଟେ ମୋକ୍ ଦେଇକି ଗ୍ରାମାର ପ୍ରାକ୍ଟିସ୍ କରିପାରିବେ। ବାକି ସବୁଦିନ ତାପରେ ଗୋଟେ ସିନୋନିମ୍ ଷ୍ଟାର୍ଟ କରନ୍ତୁ, ଆଣ୍ଟୋନିମ୍ ଷ୍ଟାର୍ଟ କରନ୍ତୁ। ସିନୋନିମ୍ ଦିନକୁ 20ଟା, ଆଣ୍ଟୋନିମ୍ ଦିନକୁ 10ଟା, ଏମିତି ପଢ଼ନ୍ତୁ। 1 ୱାର୍ଡ଼ ପଢ଼ନ୍ତୁ। ଏଇସବୁ ଜିନିଷ ମାନେ ଯଦି ଆପଣ SSC CGL କଲେ ସେଥିରେ କ'ଣ ଥିଲା, ମ୍ୟାଥ୍ ଥିଲା, ରିଜନିଂ ଥିଲା, ତ ସେଇଟା ତୁମର ଡେଲି ପ୍ରାକ୍ଟିସ୍ ହେଉଥିଲା। ୱିଥ୍ GKକୁ ରାତିକୁ କିମ୍ବା ଯେତେବେଳେ ଆପଣ ଟାଇମ୍ ଅଛି ସେଇଟାକୁ ରଖନ୍ତୁ, କିନ୍ତୁ ମ୍ୟାଥ୍ କମ୍ପଲ୍ସରି ସବୁଦିନ ଆପଣଙ୍କୁ କରିବାକୁ ପଡ଼ିବ। କାରଣ ଥରଟା ପ୍ରାକ୍ଟିସ୍ ହେଲେ ଆପଣମାନେ ସବୁ ସଠିକ୍ ଭୁଲିଯିବେ, ଆଉ କାଲକୁଲେସନ୍ ବି ହେବନି ଭଲସେ। ତ ମ୍ୟାଥ୍ ରିଜନିଂ ସବୁଦିନ କରିବା ପାଇଁ ପଡ଼ିବ। ବାକି ତା ସହିତ କହିଲି କି ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶାରେ ବି ଏକ୍ଜାମ୍ କିଛି ବଜେଇବେ ତ ଏଇଟା ପଢ଼ନ୍ତୁ। ୱିଥ୍ ଲକ୍ଷ୍ୟ ଓଡ଼ିଶା GK ପଢ଼ିଥାନ୍ତୁ। ଆଉ ଯେମିତି କହିଲି ଗୋଟେ MCQର ବହି ଅଛି ଯେଉଁଟା, ସେଇଟା ବି ପ୍ରାକ୍ଟିସ୍ କରିଥାନ୍ତୁ। ବାକି ଯଦି ଓଡ଼ିଶାର PYQ ବି ଯଦି କିଛି ନେଇକି ଆସିପାରୁଛନ୍ତି ତ ସେଇଟା ବି ଆଣନ୍ତୁ। ମୋ ପାଖରେ ଅଛି ବହୁତ ସାରା ବହି। ବାକି ମେନ୍ ଜିନିଷ ଇମ୍ପୋର୍ଟାଣ୍ଟ ହେଲା ଆପଣମାନେ ଯେମିତିକି ପ୍ରଥମ ଭିଡ଼ିଓରେ ବି କହିଥିଲି, ଏବେ ବି ଏଇଠି ବି କହୁଛି, ଭାଇ ସବୁଠୁ ବଡ଼ ଭୂମିକା ନିଭାଉଛି ଏଇ ଜିନିଷଟା, କରେଣ୍ଟ ଆଫେୟାର। ଡେଲି କରେଣ୍ଟ ଆଫେୟାର ନୋଟ୍ କରନ୍ତୁ ଭାଇ, ଡେଲି କରେଣ୍ଟ ଆଫେୟାର ନୋଟ୍ କରନ୍ତୁ। ଯଦି ଡେଲି କରେଣ୍ଟ ଆଫେୟାର ନୋଟ୍ କରୁନାହାନ୍ତି, ଆପଣ ମନ୍ଥଲି ପଢ଼ିକି ମୋତେ ମୋର ଏକ୍ସପିରିଏନ୍ସ ଅନୁସାରେ ମନ୍ଥଲି ଆପଣମାନେ ପଢ଼ିକି ସବୁ ମନେ ରଖିପାରିବେନି। ମୋର ଡେଲି ଯଦି ଆପଣମାନଙ୍କ କାନ ଟିକେ ପଢ଼ୁଛି, ତାପରେ ପୁଣି ଟିକେ ରିଭାଇଜ୍ ହେଉଛି, ପୁଣି ୱିକଲି ରିଭାଇଜ୍ ହେଉଛି, ପୁଣି ମନ୍ଥଲି ରିଭାଇଜ୍ ହେଉଛି। ତ ଏମିତି ହେଇକି ମୋତେ ଲାଗୁଛି ଅଧିକ କରେଣ୍ଟ ଆଫେୟାର ସେଇ ଜାଗାରେ କରିପାରିବେ ନା କି ତୁମକୁ ଯାଇକି ଡାଇରେକ୍ଟ କିଏ ପଚାରିବ କି ଗୋଟେ କୋଶ୍ଚିନ୍ ନାହିଁ କରେଣ୍ଟ ଆଫେୟାର ପଚାରିବ, ସେଇଟା ତୁମେ ଡାଇରେକ୍ଟ ଆନ୍ସର୍ କରିପାରିବନି। କିନ୍ତୁ ଯଦି ଅପସନ୍ ଦେଖିଲା ପରେ ତୁମ ମାଇଣ୍ଡରେ ଥିବ କି ହଁ ମୁଁ ଏଇଟା ପଢ଼ିଥିଲି, ଏଲିମିନେଟ୍ କରିକି ଆପଣମାନେ ଆରାମସେ କରିପାରିବେ। ଏଇଟା ବଡ଼ ଜିନିଷ। ଆଉ GK ତ ଭାଇ ଲୁସେଣ୍ଟ ହେଇଟ୍ ହେଇଛି, ଯେମିତିକା ଲୁସେଣ୍ଟ ହେଇଟ୍ ଥିବ ଭାଇ, ଲୁସେଣ୍ଟ ଭାଇ ଇଏ ସବୁତିକ ପଢ଼ିଦେଲେ ବି ତୁମେ ସବୁତିକ ମନେ ରଖିପାରିବ କି GK 3-4 ଥର ପଢ଼ିଦେଲା ପରେ କିଛି ନା କିଛି ମୋର 50% ତ ମନେ ରହିଯିବ ଧୀରେ ଧୀରେ। ତ ଏଇସବୁ ଜିନିଷ ପ୍ରିପାରେସନ୍ କରନ୍ତୁ, ଭାଙ୍ଗି ପଡ଼ନ୍ତୁନି। କାରଣ ସେମିତି ଯଦି ହେବାର ଥାନ୍ତା, ମୁଁ ବି ୟା ପୂର୍ବ ଫରେଷ୍ଟ ଗାର୍ଡ଼ରେ 0.03ରେ କରିଥିଲି। ତ
ସେମିତି ତ ହେଲେ ମୁଁ ବି ଏବାଦ ପଢ଼ିନଥାନ୍ତି ଆଉ ଛାଡ଼ି ଦେଇଥାନ୍ତି। ଏବେ ବି ମୋର କେଉଁ ଭଲ ମାର୍କ ନାହିଁ ତ ମୁଁ ବି ପଢ଼ିବି ତମମାନଙ୍କ ଭଳି ମୁଁ ବି ଆଗକୁ ପଢ଼ିବି ପୁଣି ଲାଗି ପଡ଼ିବି। ଆଉ ଏବେ ପଢ଼ାପଢ଼ି ଯେହେତୁ କିଛି ନାହିଁ ଟ୍ରାଏ କରନ୍ତୁ। ଏବେ ଯେହେତୁ ସବୁଦିନ ନୋଟିଫିକେସନ୍ ଆସିଲାଣି ହେରି ତ ପୁଣି ଷ୍ଟଡ଼ି ଷ୍ଟାର୍ଟ କରିଦିଅନ୍ତୁ। ବହି ତ ଆପଣମାନଙ୍କୁ ଦେଖେଇଲି କ'ଣ ଫିର୍ ବି ଯଦି ପୁଣି ଦେଖିବା ପାଇଁ ଚାହୁଁଛି ପ୍ରଥମ ହେଲା 1 ନମ୍ବର ହେଲା ଓଡ଼ିଆ ସାରସ୍ୱତ ବହିଟା, ଏଇଟା ହେଲା ଓଡ଼ିଆ ସାରସ୍ୱତ ବହିଟା। ସେକେଣ୍ଡରେ ଆସିବ ଓଡ଼ିଶା ଜିକେ ପାଇଁ ଏଇଟା ଲକ୍ଷ୍ୟ ଓଡ଼ିଶା ଜିକେ। ମେନ୍ ଜିନିଷ ଆସିଲା ଯେନ୍ଟାକି ଆମର ମସଲାଟା କରେଣ୍ଟ ଆଫେୟାର। ଆଉ ଏଇଟା ହେଲା କ'ଣ ଲୁସେଣ୍ଟର ଜିକେଟା। ଏତିକି ଜିନିଷ ପଢ଼ନ୍ତୁ। ଆଉ ବାକି ଡେଲି ଗୋଟେ ଲାଖ ମକ୍ ଦିଅନ୍ତୁ। SSC CGL ହଉ କିମ୍ବା ଯଦି ଆପଣ ଯେଉଁ ବି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ଗୋଟେ ଲାଖ ମକ୍ ଦିଅନ୍ତୁ। ସେଇଥିରେ ଆପଣଙ୍କର ମ୍ୟାଥ୍ ରିଜନିଂ ହେଇଯିବ, ୱିଥ୍ MCQ ବହୁତ ସାରା ହେଇଯିବ, ଓଡ଼ିଆ ଇଂଲିଶ ଜିକେର ବଢ଼ିଆ। ଏତିକି କାଫି, ଆପଣମାନେ ଏତିକି ପଢ଼ିଲେ ବହୁତ। ବଟ୍ ଯଦି ଆପଣମାନେ କିଛି ଏକ୍ସଟ୍ରା ପଢ଼ିବା ପାଇଁ ଚାହୁଁଛନ୍ତି ତ ଯେମିତିକି ହିଷ୍ଟ୍ରି ସ୍ପେସିଫିକ୍ ଯଦି ବହି କିଣିବା ପାଇଁ ଚାହୁଁଛନ୍ତି ଏଗୁଡ଼ା ନେଇପାରିବେ। ମଡ଼ର୍ଣ୍ଣ ହିଷ୍ଟ୍ରି, ମଡ଼ର୍ଣ୍ଣ ଇଣ୍ଡିଆ ଏସବୁ ଜିନିଷ ବି ନେଇପାରିବେ ଯଦି ସ୍ପେସିଫିକ୍ ଚାପ୍ଟରକୁ ଭଲସେ ପଢ଼ିବା ପାଇଁ ଚାହୁଁଛନ୍ତି। ଯେମିତି ମ୍ୟାଥ୍ ପାଇଁ ଏତେ ମୋଟର କଟିଲା ବହି ଆସିଛି, ଯେମିତି ସବୁଥିରେ PYQ ଅଛି, କେତେ ବର୍ଷର PYQ ଅଛି ନେଇ ପଢ଼ିପାରିବେ। ଆଉ ଯଦି ଯାହାର ବି ମ୍ୟାଥ୍ରେ କିଛି ଡାଉଟ୍ ରହୁଛି କି ସବୁ ବଗେରା ରହୁଛି କି ବୁଝିବାର ଅଛି ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୋ ନମ୍ବର ଦେଇଦେବି, ଆଉ ମେଲ୍ ତ ଦେବିନି, ମୋ ନମ୍ବର ଦେଇଦେବି, ପର୍ସନାଲ୍ ନମ୍ବର। ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ। ଅଦରୱାଇଜ୍ ମୁଁ ଭାବୁଛି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଯଦି ବନେଇ ଦେଉଛି ଭଲ ହେବ। ମୁଁ ଡାଇରେକ୍ଟ ସେଥିରେ ରିପ୍ଲାଏ କରିଦେବି କି ଯେ ହଁ ମ୍ୟାଥ୍ ଆସିଲା ତ ଯାହାକୁ କିଛି ନ ଆସିଲା ମୁଁ ସେଥିରେ କହିଦେବି କି ହଁ ମ୍ୟାଥ୍ କେମିତି ହେବ କି କ'ଣ ହେବ, ଓଡ଼ିଆରେ ବି ନହେଲେ ବୁଝେଇ ପାରିବି। ଆପଣମାନେ ଚାହିଁଲେ ମୋତେ ସେଥିରେ ବି ପଚାରିପାରିବେ। ଠିକ୍ ଅଛି, ଥ୍ୟାଙ୍କ ୟୁ ଗାଇଜ୍। ବାକି ପଢ଼ାପଢ଼ି କରନ୍ତୁ। ବହୁତ ସାରା ପୋଷ୍ଟ ଆସୁଛି, ଜେଲ୍ ୱାର୍ଡ଼ର, କନଷ୍ଟେବଳ, ବହୁତ ସାରା ପୋଷ୍ଟ। ମୁଁ ତ ବହୁତ କିଛି ହେଲା କନଷ୍ଟେବଳ ପାଇଁ, ବଟ୍ ଲିଗାମେଣ୍ଟ ଇଞ୍ଜୁରି ଯୋଉ ଗୋଡ଼ରେ ସେଇଟା ବି ଦେଇ ହେବନି ଆଉ। ବାକି ଆଉ ସବୁ ଦେବା ଏକ୍ଜାମ୍ ପିଓ ବଗେରା ଅଛି। RI ଆମେ ତ ଦିଆହେଇଛି। RI ମୋ ସିଟ୍ ତ ଟିକେ ମଡରେଟ୍ ଥିଲା, ମାନେ ଭଲ କ୍ୱେଶ୍ଚନ୍ ଥିଲା। ଆଉ ପିଲା ଆଜି ଯେଉଁମାନେ ଦେଇକି ଆସିଛନ୍ତି ସେମାନେ ତ କହୁଛନ୍ତି କ'ଣ ଇଜି ପଡ଼ିଥିଲା ବୋଲି। ଆଜି ହେଲା କେତେ ତାରିଖ କ'ଣ? ଆଜି ହେଲା 30 ତାରିଖ। ତ ଆଜି ଯେଉଁମାନେ ଦେଇଛନ୍ତି ଆଜି ତ କହୁଛନ୍ତି ହଁ ଇଜି ଥିଲା କ୍ୱେଶ୍ଚନ୍ ବୋଲି। ସେମାନେ ଜାଣିଥିବେ କ'ଣ କେମିତି କହୁଛନ୍ତି। ଓକେ, ପଢ଼ାପଢ଼ି କରନ୍ତୁ। ଧନ୍ୟବାଦ, ଥ୍ୟାଙ୍କ ୟୁ। ଯଦି ଭଲ ଲାଗୁଛି କଥାବାର୍ତ୍ତା ତ ସବସ୍କ୍ରାଇବ୍ କରନ୍ତୁ। ଅଦରୱାଇଜ୍ ସବସ୍କ୍ରାଇବ୍ ନ କରନ୍ତୁ ମୋତେ ଲାଇକ୍ଟା ଦେଇଥାନ୍ତୁ। ଆଟଲିଷ୍ଟ ଭିଡ଼ିଓ ଯାଇକି ଆଉ କାହା ପାଖରେ ତ ପହଞ୍ଚିପାରିବ, ଦେଖିପାରିବ।